नमस्कार अपडेट थ्री न्यूज को स्वागत करुच्छी मुझ बापी खबर आरंभ करवा देखा कौन रही आज टॉप हेडलाइंस आंध्र मुहावे पेताई आज अपराह्नरे छुईब स्थलभाग पेताई प्रभाव में ओडिशा रे चारोटी जिले में प्रबल वर्षा श्रीमंदिर आरंभ है महाप्रभु पहली भोग पहली भोगर प्रथम देखादेला बिवाद तीन घंटा विलंबरे है महाप्रभु नीतिक्रांति सुंदरगढ़ जिला राजगंगपुर में जघन्य हत्याकांड युवक को मारी आखि ताड़ी ने दुर्बृत्त एपर्यंत मिल पारानी युवकों परिचय कलाहांडी में पुणी चाषी आत्महत्या अभियोग चकड़ा पक लगे फसल नष्ट ऋण सुझि पारे चाषी फल बेकरे दौड़ी लगाई झुली पड़े गछरे बौद्ध जिले में अभावनीय घटना ज्वाईर टांगिया चोटे शशुर मृत्यु सामान्य बचसार घटी हत्याकांड संपूर्ण खबर खबर आरंभ करवा बड़ खबर रु माड़ आसुची सामुद्रिक झड़ पेताई यह सीवियर साइक्लोनिक स्ट्रॉर्म रे परिणत होई आज अपराह्न आंध्र प्रदेश मछलीपट्टनम और काकीनाडा मझे पेताई स्थलभाग छुईब प्रतिकूल परिवेश थिबारु स्थलभाग छुईबा पूर्व पेताई सामान्य दुर्बल होवार संभावना रही पाणिपाग विभाग कही तेरे लैंडफॉल समय पवन वेग घंटा प्रति 70-90 किलोमीटर रार प्रभाव में उपकूल आंध्र में प्रबल अति प्रबल वर्षा होवार संभावना रही दक्षिण ओडिशा और छत्तीसगढ़ तमिलनाडु उत्तर भाग और पुडुचेरी में किसी अंचल में वर्षा हो पारे ओडिशार गजपति रायगड़ा मालकानगिरी और कोरापुट समेत राज्यर 15 जिले में प्रबल वर्षा हो पाणिपाग विभाग पूर्वानुमान पेताई प्रभाव में समुद्र में उच्च जुआर आसवर संभावना थी आंध्र प्रदेश उपकूल और पुडुचेरी यानिमो जिला क्षतिग्रस्त पाणिपाग विभाग पक्ष सूचना दीजिए पेताई को दृष्टि रखी राज्य सबू बंदर में 2 नंबर विपद संकेत जारी कर खला और मंडी धानगुड़िक सुरक्षा समस्त जिलापा निर्देश दी जाता डेप्युटी रिलीफ कमिश्नर अपरपक्ष बात्या जनित वर्षा प्रभाव में 18 तारीख पर राज्य रातिर तापमात्रा कमिब अपरपक्ष बात्या जनित वर्षा प्रभाव में 18 तारीख पर राज्य में रातिर तापमात्रा कमिब एपरिक सर्वनिम्न तापमात्रा 3-4 डिग्री पर्यंत कमिपे भुवनेश्वर पाणिपाग केन्द्र पूर्वानुमान बात्या पेथाई उपरे सूचना दे भारतीय पाणिपाग विभाग कही श्रीलंकार तृणमाली 560 किलोमीटर दूर चेन्नई 300 किलोमीटर आंध्रप्रदेश काकीनाडा 410 किलोमीटर मछिणीपाट्टनम 380 किलोमीटर दूर रही 26 किलोमीटर बेगर आसुवा बेले गत काली राति भीषण बात्यार परिणत हो समय समुद्र मध्य 95-105 किलोमीटर बेगर पवन बहब किंतु अनुकूल पाग नीषण बात्या समुद्र भितर ही दुर्बल हो स्थलभाग छुईवा समय 70-80 किलोमीटर बेगर और यापर 40-50 किलोमीटर बेगर पवन बहब सेपरी आज अपराह आंध्र प्रदेश मछलीपट्टनम और काकीनाडा मझे सामुद्रिक झड़ पेताई स्थलभाग छुईब तेज यार प्रभाव में ओडिशार विभिन्न जिले में वर्षा आरंभ हो बलांगीर में 31 मिलीमिटर वर्षा रेकर्ड करे संबलपुर में 21 मिलीमिटर वर्षा रेकर्ड कर अंपक्ष भवानीपाटणा सर्वाधिक 37 मिलीमिटर वर्षा रेकर्ड कर पाणिपाग विभाग सूचना अनुजाई पेताई स्थलभाग छुईवा पर यार प्रभाव में आंध्र प्रदेश उपकूल में प्रबल अति प्रबल वर्षा हो आसो परवर्ती खबर को पहली भोग आरंभ बिवाद देखा देखाई पुरी में 3 घंटा विलंब होती नीति जटिल होयोग प्रशासन बिवाद पाया पुरस्कार को नहीं श्रीमंदिर प्रशासन और विभिन्न नियोग भितर चली बिवाद एवं जटिल रूप ने लगी जार सीधासख प्रभाव आज पहली भोग उपर पड़ी आज श्रीमंदिर में पहली भोग आरंभ होता बेले आरंभ नीति में विभ्राट देखाई जो राति 3टे द्वार फिटा नीति 1 घंटा 35 मिनिट विलंब आरंभ होपर सका 6:50 सरवाक पहली भोग प्राय 3 घंटा विलंब में शेष अन्यान नीति भी विलंबित होती श्रीमंदिर में पहली भोग नीति मसे पर्यंत अर्थात जानुआरी 13 तारीख पर्यंत चलता बेले आरंभ विभ्राट चिंताजनक परिस्थिति सृष्टि करी पूर्व नीति सबकमिटी बैठक गत काली छतीसा नियोग बैठक पर पहली भोग नीति को चूड़ांत होता तेरे नीति निर्घंट अनुजाई नुआ वर्ष जो डिसेम्बर 31 पहुड़ और पर द्वारफिटा नीति में सामान्य परिवर्तन को बाद देले बाकी सबुदिन नीति सामान रही चूड़ा नीति अनुसार राति 3टे द्वारफिटा और राति 11टे पहुड़ करने को निष्पत्ति होता बेले अन्न नीति चूड़ा होता किंतु नीति में प्राय 1.5 घंटा 3 घंटा विलंब हो
आसवा परवर्ती खबर को केन्दुझर जिला आनंदपुर बैथरणी नदी ब्यारेज रे गतकाली दिन गोटे 30 मिनिट रे बोस इंजीनियरिंग कॉलेज रा 3 जन छात्र सेल्फी नउथवा समय रे ताको मधेरु बयलचोन सामल नदी रे नदी स्रोत रे भासी जाइछंदी। उक्त घटना जानिबा परे आनंदपुर प्रशासन वीडियो ओ आनंदपुर रो गसिपुरा दमकल कर्मचारी माने उद्धार कार्य रे लागिथिबा बळे संध्या होइजवारु उद्धार कार्य बंद करी आज सकाळ पुनर्बार उद्धार कार्य रे लागिछंदी। तबे ब्यारेज रो कर्तृपक्ष को वीडियो ओ आम प्रतिनिधि जोगाजोग करथिले मध्ये ब्यारेज कर्मचारी फोन उठै नथिबा जोगु आनंदपुर बासी एबे घोर असंतोष प्रकाश पाइछि। ନାଇଁ ସେଇଠି ତା ଗୋଡ଼ଟା ଖସିଗଲା ଏଇଠି ସାଇଡ଼ରେ ସାଇଡ଼ରେ ତାକୁ ଟାଣି ନେଲା। ଆମେ ଏପଟେ ଥିଲୁ, ତା ଗୋଡ଼ଟା ସେପଟେ ଖସିଗଲା, ସେ ଟାଣି ନେଲା ତାକୁ ଯାଜପୁର ଟାଉନ। ଏଇଠି ଲୋକମାନଙ୍କୁ କହିଲୁ, ସେ କହିଲେ ଆମେ ଘଟଗାଁ ତାରିଣୀ ଯିବାକୁ ଆସିଥିଲୁ, ତାଙ୍କ ଘରକୁ ଆସିଥିଲୁ, ତାପରେ ଏଠି ଗାଧେଇବା ପାଇଁ ଆସିଥିଲୁ। ହଁ, ତା ମା ଆସୁଥିଲେ, ତା ଘର ସାଇଡ଼ ଲୋକ ଆସୁଥିଲେ, ଆମେ ଦୁଇ ଜଣ ଥିଲୁ। ଆମେ ପଢ଼ୁଛୁ ଆକ୍ଚୁଆଲି କଟକରେ, ଇଞ୍ଜିନିୟରିଂ କରୁ, ତ ଆମେ ଆସିଥିଲୁ ଘଟଗାଁ ବୁଲିବା ପାଇଁ। ତ ଆମ ଘର ଆକ୍ଚୁଆଲି ଏଠି କହିନିପରା, ତ ଆମେ ଘର ପାଖ ଜାଗା ବୁଲିବା ପାଇଁ ଆଣିଥିଲୁ। ତ ସିଏ କହିଲେ ଚାଲ ଗାଧେଇବା, ତ ଗାଧେଇବା ପାଇଁ ଆମେ ବାହାରିଲୁ। ଯେତେବେଳେ ଆମେ କୂଳରୁ ଥିଲୁ, ତାଙ୍କୁ ମନା କରାହେଉଛି, ଭାଇ ସିଆଡ଼କୁ ଯାଅନା, ପାଣି ଉପରେ ଦେଖାହେଉଛି ଧୀର, କିନ୍ତୁ ଭିତରେ ବହୁତ ଜୋରରେ ଚାଲିଛି। ତ ସେ ଶୁଣିଲେନି, ତଥାପି ଭିତରକୁ ଗଲେ, ତାପରେ ଗୋଡ଼ ଖସିଗଲା, ତାପରେ ଏଇ ପାଖରେ ଥିଲେ ଗୋଡ଼ ଖସିଗଲା, ତାପରେ ସେ ଟାଣିକି ନେଇଗଲା। 1:25 ଫାଷ୍ଟ ଷ୍ଟେସନକୁ ଫୋନ୍ ଗଲା, ସୌଦେୟ ବ୍ୟକ୍ତି ଜଣକ ଫୋନ୍ କରି ଜଣେଇଲେ ଯେ ଜଣେ ଲୋକ ବୁଡ଼ି ଯାଇଛି ବ୍ୟାରେଜ୍ ପାଖରେ। ଆମେ 1:26 ସେ ଜାଗା ଛାଡ଼ିଲୁ। ଏଇଟା ଏଠିକି ପ୍ରାୟ 3 କିଲୋମିଟର ବାଟ ଆମେ ଆସିକି ପହଞ୍ଚିକି ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରଖିଛୁ। ସେମାନେ ଏଠିକି ଏଠି ପହଞ୍ଚି ପ୍ରତ୍ୟକ୍ଷଦର୍ଶୀମାନଙ୍କ ଠାରୁ ବୁଝିବା ପାଇଲୁ ଯେ 3 ଜଣ ବାଳକ 18, 19, 20 ବର୍ଷ ଯାହାଙ୍କର ସେମାନେ ବର୍ତ୍ତମାନ ଏ ଜାଗାରେ ଉପସ୍ଥିତ ଅଛନ୍ତି, ଅନ୍ୟ 2 ଜଣ ସେମାନଙ୍କ କହିବା ଅନୁସାରେ ସେମାନେ ଆସିଥିଲେ ଏଠିକି ଗାଧୋଇବା ପାଇଁ। ଗାଧୋଉ ଗାଧୋଉ ଜଣେ ସାଙ୍ଗ, ତା ଯିଏକି ନିଖୋଜ ଅଛନ୍ତି, ସେ କହିଲେ ଯେ ଆମେ ଗୋଟେ ସେଲ୍ଫି ନେବି, ମଝିକି ଯାଉଛି, ଚାଲି ଚାଲି ମଝିକି ଗଲେ, ଏବଂ ସେଉଠୁ ହଠାତ୍ କିନି ତାଙ୍କ ପାଣିରେ ଗୋଡ଼ ଖସିଯିବାରୁ ସେ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ଆମର 2ଟି ଟିମ୍, ଆନନ୍ଦପୁର ଏବଂ ଘସିପୁରାର ଗୋଟେ ଟିମ୍, 2ଟି ଟିମ୍ ଏ ଜାଗାରେ ପହଞ୍ଚି ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରଖିଛୁ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ନିର୍ମଳ ଚନ୍ଦ୍ର ରାଉଳ। ନିର୍ମଳ ବାବୁ, ତେବେ କୁହାଯାଉଛି ସେଲ୍ଫି ନେଉଥିବା ସମୟରେ ଅଘଟଣ ଘଟିଥିଲା, ତେବେ କ'ଣ ଘଟିଥିଲା ପୁରା ଘଟଣା? ସାର୍ ଦେଖନ୍ତୁ, କାଲି 1:25 ଭିତରେ ସେମାନେ ତାରିଣୀ ଦର୍ଶନ କରି ଆନନ୍ଦପୁର 5 କିଲୋମିଟର ଦୂରରେ ଏକ ନୂତନ ବ୍ୟାରେଜ୍ ତିଆରି ଚାଲିଛି, ସେଟା ଅଣ୍ଡର କନଷ୍ଟ୍ରକ୍ସନରେ କିଛି ବୋଷ କଲେଜର ଛାତ୍ର, 3 ଜଣ ଛାତ୍ର କୁହାଯାଉଛି, ଘଟଣାସ୍ଥଳରେ ସେମାନେ ସେଲ୍ଫି ନେଉଥିଲେ। ସେଲ୍ଫି ନେଉଥିବା ସମୟରେ ବୈଲୋଚନ ନାମକ ଜଣେ ଛାତ୍ର ସେଇ ପାଣି ସ୍ରୋତରେ ଖସି ଯାଇଥିଲେ, ଆଉ 2 ଜଣଙ୍କୁ ସ୍ଥାନୀୟ ଲୋକମାନେ ଯେଉଁମାନେ ଥିଲେ ଉଦ୍ଧାର କରିଥିଲେ। ଯୋଉ ଛାତ୍ର ଜଣକ ଖସି ଯାଇଥିଲେ, ସେ ଛାତ୍ର ଜଣକ ଖସିଗଲା ପରେ ପରେ ସାଙ୍ଗେ ସାଙ୍ଗେ ସେଠିକାର ପ୍ରଶାସନକୁ, ମୁଁ ଗ୍ରାଉଣ୍ଡରେ ଜିରୋରେ ଥିବା ସମୟରେ ସେମାନେ ପ୍ରଶାସନକୁ, ଦମକଳ ବାହିନୀ, ହୋଡ଼ା ଟିମ୍କୁ ଯୋଗାଯୋଗ କରିଥିଲି। ସେମାନେ ସଙ୍ଗେ ସଙ୍ଗେ ପହଞ୍ଚିକି ରେସ୍କ୍ୟୁ ଆରମ୍ଭ କରିବା ସତ୍ତ୍ୱେ ବର୍ତ୍ତମାନ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ରେସ୍କ୍ୟୁ ଚାଲିଥିଲା। ସନ୍ଧ୍ୟାବେଳେ ଯେହେତୁ ଅନ୍ଧାର ହେଇଯାଇଥିଲା, ବ୍ୟାରେଜ୍ର ବହୁତ ପ୍ରକାର ବହୁତ ଡେଞ୍ଜରିୟସ୍ ସିଚୁଏସନ୍ ଥିଲା, ତେଣୁ ରେସ୍କ୍ୟୁକୁ ବନ୍ଦ କରିଦିଆଯାଇଥିଲା। ତାପରେ ଆଜି ସକାଳ 5ଟାରେ ପୁନଃ ରେସ୍କ୍ୟୁ ଆରମ୍ଭ ହୋଇଛି। ସ୍ଥାନୀୟ ପୋଲିସ ପ୍ରଶାସନ, ମାଜିଷ୍ଟ୍ରେଟ, ବିଡିଓଙ୍କ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେସ୍କ୍ୟୁ କାମ ଚାଲିଛି। କିନ୍ତୁ ଦୁଃଖର କଥା, ଯେହେତୁ ଏତେ ବଡ ବ୍ୟାରେଜ୍ କନଷ୍ଟ୍ରକ୍ସନ ଚାଲିଛି, ତାଙ୍କ ପ୍ରତିନିଧି, ତାଙ୍କର ଯେ ମୁଖ୍ୟଙ୍କୁ ମୁଁ ଯୋଗାଯୋଗ କରିଥିଲି ମୋ ଫୋନ୍ ମାଧ୍ୟମରେ, ସେ ମୋ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଛନ୍ତି। ସେମାନେ ଆମକୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି, ଯାହାକି ତାଙ୍କ ପରିବାର ଲୋକମାନେ ବର୍ତ୍ତମାନ ନିରୁତ୍ସାହ ହୋଇକି ରାସ୍ତା ରୋକ କରିବା ପାଇଁ ବାହାରିଛନ୍ତି, ଏବଂ ଶହ ଶହ ଲୋକ ଗ୍ରାଉଣ୍ଡ ଜିରୋରେ ଠିଆ ହେଇକି ସେ ଦୃଶ୍ୟକୁ ଦେଖୁଛନ୍ତି। ଓଡ୍ରାଫ୍ ଟିମ୍ ମଧ୍ୟ ସେଇ ଜାଗାରେ ବସିକି ସେମାନଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପରିସ୍ଥିତିରେ ସେ ପିଲାକୁ ସେମାନେ ଟ୍ରେସ୍ କରିପାରୁନାହାନ୍ତି। ଦ୍ୱିତୀୟ ଜିନିଷ ଯେ ବର୍ତ୍ତମାନ ପ୍ରଶାସନର ତରଫରୁ ବି ଫୋନ୍ ଗଲାଣି ବ୍ୟାରେଜ୍ କର୍ତ୍ତୃପକ୍ଷ, ସେ ପାଣିକୁ ରଖାଯାଉ, ସେ ପାଣିକୁ ବର୍ତ୍ତମାନ ସେମାନଙ୍କ ଦ୍ୱାରା କର୍ଣ୍ଣପାତ କରୁନାହାନ୍ତି, ସୁଇଚ୍ ଅଫ୍ କରିକି ରଖିଦେଇଛନ୍ତି। ଏଇଟା ଗୋଟେ ଘୋର ଆନନ୍ଦପୁର ବାସୀମାନଙ୍କ ପାଇଁ ଗୋଟେ ଗୋଟେ ଅପମାନ ସୂଚକ ଭଳି ଜଣାପଡୁଛି। ଆଗାମୀ ଦିନରେ ନା ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି, କିଛି ନାହିଁ, ସେମାନେ ଖାମଖିଆଲି ଭାବରେ ଏସବୁ କାମ କରୁଛନ୍ତି। ଏଇଟା ହେଲା ଗୋଟେ ବଡ଼ ଧରଣର ଇସ୍ୟୁ। ଆଗାମୀ ଦିନରେ ଏଇ ଜାଗାରେ ଆହୁରି ପରିସ୍ଥିତି ଭୟଙ୍କର ହବ, କିଛି ପିଲା ପିକନିକ୍ କରିବାକୁ ଆସିବେ, ଏଇଭଳି ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେବେ। ତେବେ ଯେଉଁଭଳି ଭାବେ ଘଟଣାକୁ 24 ଘଣ୍ଟା ବିତିଗଲେ ମଧ୍ୟ ବିତି ଯାଇଛି, ତେବେ ଏପର୍ଯ୍ୟନ୍ତ ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରାଯାଇପାରି ନାହିଁ, ତେବେ କ'ଣ ରହିଛି କାରଣ? ପାଗ ଅନୁକୂଳ ନା ଆଉ କିଛି କାରଣ ରହିଛି ଆ ପଛରେ? ପ୍ରଶାସନ ତରଫରୁ ରେସ୍କ୍ୟୁ ଚାଲିଛି, ବିଡିଓ ମହାଶୟ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ତାଙ୍କ
ସିଏ ବି ବର୍ତ୍ତମାନ ତାଙ୍କର ଯାହା କାର୍ଯ୍ୟକ୍ରମ ଥିଲା ପ୍ରଶାସନ ମାଧ୍ୟମରେ ସିଏ ବି କରେ ସ୍ଥାନୀୟ ଜାଗାରେ ଠିଆ ହେଇଛନ୍ତି ଗ୍ରାଉଣ୍ଡ ଜିରୋରେ ଠିଆ ହେଇକି ସିଏ କହୁଛନ୍ତି ଯେ ଶୀଘ୍ର ଏଇ ରେସ୍କ୍ୟୁ କାମ ଜୋର କରାଯାଉ ଆହୁରି ଜୋର କରାଯାଉ କାରଣ ଦିନ ବଢି ଚାଲିଛି ତେଣୁ ରେସ୍କ୍ୟୁ କାମକୁ ତ୍ୱରାନ୍ୱିତ ଅବସ୍ଥାରେ ଚାଲିଛି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଜଗିକି ରହିଛନ୍ତି କେମିତି ତାଙ୍କ ପରିବାରକୁ ତାଙ୍କ ପୁଅକୁ ହସ୍ତାନ୍ତର କରାଯିବ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ଚାଲିଛି ତେବେ ନିର୍ମଳ ଜଣଙ୍କର ତ ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ ତେବେ ଆଉ ଦୁଇ ଜଣ ବି ତାଙ୍କ ସାଙ୍ଗରେ ଥିଲେ ତେବେ ସେ ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି କି ମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ତାଙ୍କର ଘରର ଜଣଙ୍କ ଘର ହଉଛି ଆପଣଙ୍କର ଢେଙ୍କାନାଳ ଜିଲ୍ଲାର ଆଉ ଜଣଙ୍କର ସ୍ଥାନୀୟ ଆନନ୍ଦପୁରର ଘସିପୁରା ଗ୍ରାମର ଜଣେ ଯୁବକ ସେ ତିନି ଜଣ ଯୁବକ ଗାଧେଇବାକୁ ଆସିଥିଲେ ସେଥିମଧ୍ୟରୁ ଯାଜପୁରର ବିଞ୍ଝାରପୁରର ଯୋଉଟା ବୈଲୋଚନ ସାମଲ ଜଣଙ୍କ ଯୁବକ ସେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ମିଳିନାହିଁ ତାଙ୍କ ଡେଡ୍ ବଡି ମିଳିନାହିଁ ତେବେ ଏ ଥିଲା ଆମ ଆନନ୍ଦପୁର ପ୍ରତିନିଧି ନିର୍ମଳ ଚନ୍ଦ୍ର ରାଉଳ ଦେଉଥିଲେ ପୁରା ଅପଡେଟ୍ ଏବେ ଆସିବା ପରବର୍ତ୍ତୀ ଖବରକୁ ଜୁଆଇଁର ଟାଙ୍ଗିଆ ଚୋଟରେ ଶ୍ୱଶୁରର ମୃତ୍ୟୁ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ବୌଦ୍ଧ ଜିଲ୍ଲା ସରସରା ଗ୍ରାମରେ ଆଜି ସକାଳ ଆଂଶିକ ବର୍ଷା ଯୋଗୁଁ ବିଲରେ ପଡ଼ିଥିବା ଧାନପେଟା ଉଠାଇବାକୁ କେନ୍ଦ୍ର କରି କିଛି ସମୟ ଶ୍ୱଶୁର ଜୁଆଇଁ ମଧ୍ୟରେ ବଚସା ହୋଇଥିଲା ଏଥିରେ ଜୁଆଇଁ ଉତ୍ତ୍ୟକ୍ତ ହୋଇ ପାଖରେ ଥିବା ଏକ ଟାଙ୍ଗିଆରେ ଶ୍ୱଶୁରଙ୍କୁ ହତ୍ୟା କରିଥିଲେ ମୃତକ ଜଣକ ହେଲେ ଘଣ୍ଟୁ ବାରିକ ଓ ହତ୍ୟାକାରୀ ଜୁଆଇଁ ହେଲେ ପଙ୍କଜ ସେଠୀ ହତ୍ୟା କରି ଫେରାର ହୋଇଯାଇଥିବା ବେଳେ ଗ୍ରାମବାସୀ ଅଭିଯୁକ୍ତକୁ କାବୁ କରି ପୋଲିସକୁ ଜିମା ଦେଇଥିଲେ ତେବେ ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି ଭଦ୍ରକ ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୁଳି କାଳିକାପ୍ରସାଦ ସରେଇ ଓ ରଜିଆ ଏହି ଚାରୋଟି ପଞ୍ଚାୟତରେ ପାଳିତ ହୋଇଯାଇଛି ପିଠା କାର୍ଯ୍ୟକ୍ରମ ଏହି କାର୍ଯ୍ୟକ୍ରମଟି ଓଡ଼ିଶା ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଅନ୍ତର୍ଗତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ କାର୍ଯ୍ୟକାରିତା ହେବ ଏବଂ ସମସ୍ତ ନାଗରିକମାନେ ଏହାର ସମ୍ପୂର୍ଣ୍ଣ ଲାଭ ଉଠାଇପାରିବେ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ହେଉ ନିର୍ମାଣ ଶ୍ରମିକ କୋଠାବାଡ଼ି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ହିତାଧିକାରୀଙ୍କୁ 4 ମାସରେ ଗୃହ ସମ୍ପୂର୍ଣ୍ଣ ହେତୁ 20,000 ଟଙ୍କା ଏବଂ 6 ମାସରେ ଗୃହ ସମ୍ପୂର୍ଣ୍ଣ ହେତୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା ନିର୍ମାଣ ଶ୍ରମିକ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କ ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରାଯାଇଥିଲା ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ତିର୍ତିରା ପଞ୍ଚାୟତର ତିର୍ତିରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି ତିର୍ତିରା ସରପଞ୍ଚ ଅଭୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏହି ଅବସରରେ କ୍ରୀଡ଼ା ଶିକ୍ଷକ ବଟକୃଷ୍ଣ ପରିଡ଼ା ଏବଂ ସୁଶ୍ରୀ ସଙ୍ଗୀତା ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା ବରଗଡ଼ ଜିଲ୍ଲା ପଦ୍ମପୁରରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିଲେ ପଦ୍ମପୁର ସତୀବିଟା ଏରୋଡ୍ରୋମ୍ ଫିଲ୍ଡରେ କେନ୍ଦ୍ର ମନ୍ତ୍ରୀଙ୍କର ବିମାନ ଅବତରଣ ପରେ ବିଜୟ ନେତା ତଥା ବିଧିବଦ୍ଧ ମୁତାବକ ପଦ୍ମପୁର ଉପଜିଲ୍ଲାପାଳ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଏରୋଡ୍ରୋମ୍ ଫିଲ୍ଡ ସ୍ଥିତ ଅତିଥି ଭବନରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ଅନୁଷ୍ଠାନମାନେ ସ୍ୱାଗତ ଜଣାଇବା ସହ ଅଞ୍ଚଳର ବିକାଶ ନିମନ୍ତେ ସ୍ମାରକପତ୍ର ମାନ ଦେଇଥିଲେ ଏହାପରେ ଏରୋଡ୍ରୋମ୍ ଫିଲ୍ଡରୁ ଦଳୀୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନେ ଏକ ବିଶାଳ ବାଇକ୍ ରାଲି ସହ ପାଛୋଟି ନେଇଥିଲେ କାର୍ଯ୍ୟାଳୟଠାରୁ ସ୍ଥାନୀୟ ରାଜପଡ଼ା ସମ୍ବର ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରାରେ ଜନସାଧାରଣଙ୍କ ଗହଳି ସହ ଆସି ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଡ଼ିଆରେ ଆୟୋଜିତ ଜନସମାବେଶରେ ହଜାର ହଜାର ସଂଖ୍ୟାରେ ଯୋଗ ଦେବା ସହ ହୁଳହୁଳି ସହ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ ଦେଖନ୍ତୁ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଉ ବିଶେଷ କରି ବିଗତ 19 ବର୍ଷରେ ଓଡ଼ିଶାରେ ଏକ ସମ୍ବେଦନହୀନ ସରକାର ଥିବା କାରଣରୁ ପଦ୍ମପୁର ଭଳିଆ ଅଞ୍ଚଳକୁ ଏପର୍ଯ୍ୟନ୍ତ ଜମିରେ ପାଣି ମୁନ୍ଦେ ପହଞ୍ଚିଲା ନାହିଁ ଜମି ଛାଡ଼ନ୍ତୁ ଏ ଅଞ୍ଚଳରେ ଘରେ ସ୍ୱଚ୍ଛ ପିଇବା ପାଣି ମୁନ୍ଦେ ବି ପହଞ୍ଚିଲା ନାହିଁ ଏପଟ ଅଞ୍ଚଳର ସବୁଠୁ ଅଧିକା ପଳାୟନ ହେଉଛି ଶ୍ରମ ପାଇଁ ଭଞ୍ଜନଗର ସହର ନିକଟ ଗାମୁଣ୍ଡି ଗ୍ରାମସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ ମୁଖ୍ୟ ବକ୍ତା ରୂପେ ଶିକ୍ଷକ ପ୍ରଶିକ୍ଷକ ଡିଆଇଟି ଟିକାବାଲିର ଡକ୍ଟର ପ୍ରଦୀପ କୁମାର ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ କାର୍ଯ୍ୟାଳୟ ଓଡ଼ିଶାର ସମ୍ପାଦକ ପ୍ରକାଶ ଚନ୍ଦ୍ର ବିଷୟ ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲାର ପୋଲସର ଏନ୍ଏସିରେ ସ୍ୱଚ୍ଛ ଓ ପରିମଳ ମାଧ୍ୟମରେ ପ୍ରତ୍ୟେକଟି ଅଞ୍ଚଳକୁ ସୌନ୍ଦର୍ଯ୍ୟକରଣ କରାଯାଉଛି ଏପରିକି ମୁଖ୍ୟ ସଡ଼କର ଉଭୟ ପାର୍ଶ୍ୱରେ ସହରର ଆବର୍ଜନା ପାଣି ଯିବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ଡ୍ରେନେଜ୍ର ବ୍ୟବସ୍ଥା କରାଯାଇଥିଲା ହେଲେ ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ଏହି ନିମ୍ନମାନର ଡ୍ରେନ୍ଟି ଦୀର୍ଘ 1 ବର୍ଷ ହେଲା ଭାଙ୍ଗି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ଦେଖାଦେଇଛି ଫଳରେ ଅପରିଷ୍କାର ନାଳର ପାଣି ଏହି ଡ୍ରେନ୍ ମାଧ୍ୟମରେ ନିଷ୍କାସନ ହେବାରୁ ଅସହ୍ୟ ଦୁର୍ଗନ୍ଧରେ ମୁଖ୍ୟ ସଡ଼କ ସମେତ ତହସିଲ କାର୍ଯ୍ୟାଳୟ ପରିସର ପ୍ରବଳ ଗନ୍ଧରେ ଫାଟି ଉଠୁଛି ଦୀର୍ଘଦିନ ହେଲା ଡ୍ରେନ୍ଟି ଏପରି ଅବସ୍ଥା ମଧ୍ୟରେ ଗତି କରୁଥିବା ବେଳେ
ସ୍ଥାନୀୟ ବାସିନ୍ଦାମାନେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ଏହି ମୁଖ୍ୟ ଡ୍ରେନ୍ଟି ଅଳିଆ ଆବର୍ଜନାରେ ସମ୍ପୂର୍ଣ୍ଣ ଭର୍ତ୍ତି ହୋଇ ପଚିଶଡ଼ି ଯାଇ ମଶା ମାଛିଙ୍କର ଏନ୍ତୁଳି ଶାଳ ପାଲଟିଗଲାଣି। ଉକ୍ତ ଡ୍ରେନେଜ୍ ସମସ୍ୟାକୁ ନେଇ ପୋଲସର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପିଡବ୍ଲ୍ୟୁଡି ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ରକ୍ଷଣାବେକ୍ଷଣ ଦାୟିତ୍ୱକୁ ନେଇ ଉଭୟଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଇଛି, ଫଳରେ ଦୀର୍ଘଦିନ ହେବ ଅବ୍ୟବସ୍ଥାରେ ପଡ଼ିରହିଥିବା ଏହି ଡ୍ରେନ୍ ପାଇଁ ସ୍ଥାନୀୟ ବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଯାହାକୁ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହି ଡ୍ରେନେଜ୍କୁ ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ପୋଲସର ଅଞ୍ଚଳବାସୀ। କି ବର୍ଷ ହେଲା ଡ୍ରେନ୍ ପୁରା ଭୁଷୁଳିକିରି ଅଛି, ପାଣି ନିଃଶାସନ ହେଇପାରୁନାହିଁ। ଏଠାରେ ଏନ୍ଇସିକି କହିଲେ, ଏନ୍ଇସି କହୁଛି ପିଡବ୍ଲ୍ୟୁଡି, ପିଡବ୍ଲ୍ୟୁଡି କହିଲେ ଏନ୍ଇସି ଦୋଷ ଦେଉଛି, ଲୋକ ହନ୍ତଦନ୍ତ ହେଉଛନ୍ତି, ସେତେବେଳେ ମଶା ମାଛି ପୁରା ଜାତ ହେଇକି ଲୋକ ହଇରାଣ ହେଉଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ତିତିରା ଗ୍ରାମ ପଞ୍ଚାୟତର ଭୀମତଳ ଗ୍ରାମର ଭୀମତଳ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 131 ଜଣ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରାଯାଇଥିଲା। ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସନ୍ତୋଷ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବୋରିକିନା ସର୍କଲର ସିଆର୍ସିସି ବିଜୟ କୁମାର ସ୍ୱାଇଁ ପ୍ରଥମେ ଜଗତନାଥ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ନୈତିକ ଭୌତିକ ଶୈକ୍ଷିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ଉପରେ ବହୁମୂଲ୍ୟ ପରାମର୍ଶ ଦେଇଥିଲେ। ଖୁଲୁମଖୁଲା ଚାଲୁଛି ମଣ୍ଡିରେ କଟନି ଛଟନି, ମଣ୍ଡିରେ ଦଲାଲ ରାଜ ଚାଲିଛି, ମିଲର ମାଲାମାଲ ହେଉଥିବା ବେଳେ ଚାଷୀମାନେ ବେହାଲ ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଜୟପାଟଣା ଅଞ୍ଚଳରେ। ଯୋଗାଣ ମନ୍ତ୍ରୀ ଧାନ ବିକ୍ରି ଉପରେ କଟନି ଛଟନି କଲେ ମିଲ୍ ମାଲିକ ତଥା ଯୋଗାଣ ଓ ସମିତି ଅଧିକାରୀ ଗିରଫ ହେବା କଥା କହୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମନ୍ତ୍ରୀଙ୍କ କଥାକୁ ଫୁ କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ଜୟପାଟଣା ବ୍ଲକରେ ଧାନ ବହୁ ଅଭାବୀ ବିକ୍ରି ସାଙ୍ଗକୁ ଖୁଲୁମଖୁଲା ମଣ୍ଡିମାନଙ୍କରେ ଚାଲିଛି କଟନି ଛଟନି। ଚାଷୀଙ୍କୁ ସବୁଆଡ଼ୁ ହଇରାଣ କରାଯାଉଛି, ନାମକୁ ମାତ୍ର ସରକାରଙ୍କ ସମସ୍ତ ପ୍ରକାର ସୁବିଧା କେବଳ କାଗଜପତ୍ରରେ ସବୁ ଦର୍ଶାଯାଉଛି, ହେଲେ ପ୍ରକୃତରେ ଚାଷୀ କିପରି ଭାବରେ ଧାନ ବିକ୍ରି କରୁଛି ତାହା ନ କହିଲେ ନ ସରେ। ଚାଷୀର ଧାନକୁ ବିଭିନ୍ନ ପ୍ରକାରର ମାନ ପରୀକ୍ଷଣ, ତାପରେ ଆର୍ଦ୍ରତା ପରୀକ୍ଷା କରାଯାଉଛି, କେଉଁ ମାନ ତଥା କେଉଁ ହିସାବ ଅନୁସାରେ ଏହି ଆର୍ଦ୍ରତା ମାନ ପରୀକ୍ଷଣ କରାଯାଉଛି ତାହା ଏହି ଅଞ୍ଚଳ ପାଇଁ ଉଚିତ କି ଏହି ଅଞ୍ଚଳର ଚାଷୀ ଏବେ ପ୍ରଶ୍ନ କରୁଛନ୍ତି। ମଣ୍ଡିମାନଙ୍କରେ 17 ପଏଣ୍ଟ ଆର୍ଦ୍ରତା ତଥା 10 ଗ୍ରାମ ଧାନକୁ 5ରୁ 6 ଜଣ ମିଶି କଟନି ଛାଟନି କରିବା ପାଇଁ ଏଫ୍କ୍ୟୁ ମାନରୁ ବି ଆହୁରି ଉନ୍ନତ ମାନରେ ଧାନ ପରୀକ୍ଷଣ କରି ଚାଷୀଙ୍କୁ ଲୁଟମାର କରୁଥିବା ଅଭିଯୋଗ ହୋଇଛି। ମୋର ଆଜ୍ଞା ଭୁଟାନେ ଧାନ ପଡ଼ିଛେ, ଉଡ଼ା ହବ ହେଲା କି ଉଡ଼େଇଛେ ଆର୍ ଧାନ ନେଇଯିବା, ଏତେ ଭିତରର ଧାନ ମନ ଯାଉଛେ, ଗୋଦାମ ମନେ ଖାଲି ଅଛି। ଏଟା ତ ଆଜ୍ଞା 6% କଟିଙ୍ଗ ଆଜ୍ଞା, ଦେଖନ୍ କହୁଛନ୍ତି ତ ଆଜ୍ଞା ଶୁଣବାର ନେଇ, ଧାନକେ ଶୁଖାବା ଲାଗି ତ ବାହାରେ ରଖୁଛୁ ନା ଆଜ୍ଞା। ଏଇଟା 17 ମଗ ସରିଛେ, କଟିଙ୍ଗ କେତେ କହୁଛନ୍? କଟିଙ୍ଗ ଏଟା ନେଇ କୁହବାର ତା ସାର୍। ଆଚ୍ଛା, ଆପଣ ବର୍ଷା ଆସିଲା ନା? ବର୍ଷା ଆସିଲା, ଶୁଖା ହବ ଲାଗି ଏଇନେ ଶୁଖଇଛେ ମୁଇଁ ଗୋଦାମ ଘର ତ ଆଜ୍ଞା, ଶୁଖାବା ଲାଗି ରଖିଲ ତ ଫେର ଆଜ୍ଞା ଏବେ ଆସୁଛେ ପାଣି ବିନା ମିକ୍ସଚର୍ରେ ବି ଅଧା ଧାନ ପଲଉଛେ, ଟ୍ରିପ୍ ଟ୍ରିପ୍ ଆସିକରି ଆମର ଡିଲର ଦେଉଛି, ଆମର ଚାଷୀ ମନ ନେଇ ଚାଷୀ ଏବେ ଯାଏ ଗୋଦାମ ପାଇଁ କହିନି ଆଜ୍ଞା। ଚାଷୀ ଗୋଦାମରେ ଧାନ ରଖିବା ଲାଗି କୌଣସି ଚାଷୀ ଏବେ ପର୍ଯ୍ୟନ୍ତ କହିନି, ସେମାନେ ଯଦି ଅଭିଯୋଗ କରିକରି ଯଦି କହିବେ ବୋଲେ ରଖି ଦିଆଯିବ। ଛଟନି ଏଇଟା ନେଇ ଆନାଲିସିସ୍ ପରେ ନେଇକି ଆନାଲିସିସ୍ରେ ବାହାର ହେଉଛେ, ତାକେ 22% ଫେର ଚାଷୀକୁ କମେଇ ଦିଆଯାଉଛି। ହେତା ତ ନେଇ ଆଜ୍ଞା, ଇନ କାଣା କି ପ୍ରାୟ MCTK ରହିଲେ ଏକା ନେଇକି ମିଲର୍ସ ନେବା ଲାଗି ଇଚ୍ଛୁକ ନେଇ ହେବା, ସେଟା ଏକା 2-4 ଦିନ ଯାହା ଗଲେ ଗଲେ ହେଉଛି। କଳାହାଣ୍ଡି ଜିଲ୍ଲା ମୋ ରାମପୁର ବ୍ଲକ ବମକ ଗ୍ରାମ ପଞ୍ଚାୟତରେ ଆମ ଗାଁ ମୋ ବିକାଶର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ରୁମାନା ଜାଫ୍ରି, ଏପିଓ ଜିତେଶ କୁମାର ତ୍ରିପାଠୀ, ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ ଅସିତ ପ୍ରଧାନ, ବ୍ଲକ ଯନ୍ତ୍ରୀ ମନୋଜ କୁମାର ସ୍ୱାଇଁ, କୃଷି ଅଧୀକ୍ଷକ ହୃଦାନନ୍ଦ ଧାଙ୍ଗଡ଼ ମାଝୀ, ହେଲ୍ଥ ସୁପରଭାଇଜର ଅଶୋକ କୁମାର ପାତ୍ର ପ୍ରମୁଖ ଯୋଗଦାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯିବା ସହ ବିଦ୍ୟୁତ୍ ବିଭାଗ, କୃଷି ବିଭାଗ, ICTS ତଥା ପଞ୍ଚାୟତ ତରଫରୁ ଷ୍ଟଲମାନ ଖୋଲାଯାଇ ଲୋକଙ୍କୁ ଧାରଣା ଦେବା ସହ ମାଉ ମାଉସୀମାନଙ୍କୁ ତିଆରି କରି ଆଣିଥିବା ପିଠା ଖାଇବାର ମଜା ନେଇଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗ୍ରାମ ପଞ୍ଚାୟତ ଜରିଆରେ ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି। ଏଠାରେ ବିଭିନ୍ନ କାମର ଉନ୍ନୟନ କାମର ହାତକୁ ନିଆଯାଇଛି, ଯେଉଁଟାକି ଓଡ଼ିଶା ସରକାର ଯେଉଁ ଉନ୍ନୟନ କାମ କରିଛନ୍ତି ସେ ବାବଦରେ ଏହି ପ୍ରସ୍ତୁତି ବୈଠକରେ ଆଲୋଚନା କରାଗଲା। ସେଗୁଡ଼ିକ ହେଲା ଆମର ଏଇଟା MBPI, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା, ବିଜୁ ପକ୍କା ଘର, ଆମ ଗାଁ ବିକାଶ ସ୍ତରରୁ ବର୍ତ୍ତମାନ 20 ଲକ୍ଷ ଟଙ୍କାର ଆମର ଏଇ ଗ୍ରାମ ପଞ୍ଚାୟତକୁ
ହସ୍ତାନ୍ତର ମଜୁର ହୋଇଛି। ଏହି ପ୍ରକାରେ ଏହି ଆମ ଗ୍ରାମ ପଞ୍ଚାୟତ ଆଜି ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଶେଷ ହୋଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ କଲମପୁର ବ୍ଲକ ଅନ୍ତର୍ଗତ ଦେବପୁର ଗ୍ରାମ ପଞ୍ଚାୟତଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ପରିସରରେ ଦେବପୁର ସରପଞ୍ଚ ଶ୍ରୀଯୁକ୍ତ ଜଗବନ୍ଧୁ ଦୁର୍ଗାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋପାଳକୃଷ୍ଣ ମିଶ୍ର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ପ୍ରମୁଖ ଯୋଗଦାନ ଦେଇଥିଲେ। ଆଜିର କାର୍ଯ୍ୟକ୍ରମର ନାଁ ହେଲା ପିଠା କାର୍ଯ୍ୟକ୍ରମ। ତ ଓଡ଼ିଶା ସରକାର ସେ ଯେନ୍ ଯେନ୍ ଯୋଜନା ଆଉ କାର୍ଯ୍ୟକ୍ରମ ଗୁଡ଼ାକ ଲାଗୁ କରିଛନ୍ ଲୋକମାନଙ୍କର ମଙ୍ଗଳ ଲାଗି, ସେ କାର୍ଯ୍ୟକ୍ରମ ଗୁଡ଼ାକ ଲୋକମାନଙ୍କର ଜାଣବାର୍ ଲାଗି ଆଉ ତାକର ତ ପହଞ୍ଚାଇବାର୍ ଲାଗି ଏଇଟା ଗୋଟେ କାର୍ଯ୍ୟକ୍ରମ ହେ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ସରକାରଙ୍କର ଯୋଜନା ଆଉ କାର୍ଯ୍ୟକ୍ରମକେ ଆମେ ଲୋକମାନଙ୍କୁ କହିମୁ, ଆଉ ସେମାନେ କେନ୍ କେନ୍ ଫାଇଦା ପାଇବାର କଥା ସେ ଫାଇଦା ବାବଦରେ ତାକୁ ଜଣାମୁ, ଯାହାଫଳରେ କି ସେମାନେ ସେ ଫାଇଦାଟା ସରକାରଙ୍କ ତରଫରୁ ନେଇ। ଆଜି ପିଠା ପ୍ରୋଗ୍ରାମ ଏ ନବୀନ ପଟ୍ଟନାୟକ ଆୟୋଜନରେ ମୁଇଁ ସମସ୍ତ ଏ ବିଡ଼ିଓ ସାର୍ ଆସିଛନ୍, ବିଡ଼ିଓ ସାର୍ ଏବେ ପହଞ୍ଚୁଛନ୍, ତାପରେ ଯେତିକି ପିଓ ଜିପିଏସ୍ ଆସିଛନ୍, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଏଇଟା ଗଭର୍ଣ୍ଣମେଣ୍ଟ ନେଇକେ ସମସ୍ତେ ନେଇକେ ବୁଝଉଛନ୍। ନବୀନ ପଟ୍ଟନାୟକର ସବୁ ପ୍ରୋଗ୍ରାମକେ ମୁଇଁ ଆଜି ପିଠା ପ୍ରୋଗ୍ରାମ ବିଭିନ୍ନ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଡାକିକରି ମୁଇଁ ଆଜି ପିଠା ପ୍ରୋଗ୍ରାମ ନବୀନ ପଟ୍ଟନାୟକର ଯୋଜନା ଉପରେ ମୁଇଁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ପକ୍ଷରୁ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କର୍ଲାମୁଣ୍ଡା ତହସିଲଦାର ତଥା ଭାରପ୍ରାପ୍ତ ବିଡ଼ିଓ ଅଭିନୀକାନ୍ତ ସାହୁ, ବ୍ଲକ ଅଧ୍ୟକ୍ଷ ଅମୃତା ସାହୁ, ଅତିରିକ୍ତ ତହସିଲଦାର ଶୁଭ୍ରାଂଶୁ ଶେଖର ପାଢ଼ୀ ପ୍ରମୁଖ ଏଥିରେ ଯୋଗଦାନ ଦେଇଥିଲେ। ଶିବିରର ଜରିଆରେ ଯୁବକ ଯୁବତୀମାନଙ୍କୁ ଚିହ୍ନଟ ସହିତ ବିଭିନ୍ନ ତାଲିମ ପ୍ରଦାନ ପରେ ଆତ୍ମନିଯୁକ୍ତି କରାଯିବାର ଲକ୍ଷ୍ୟ ଥିବା ଆଲୋଚନା କରାଯାଇଥିଲା। ଏଥିରେ ମାଧ୍ୟମ ଫାଉଣ୍ଡେସନ, ଦୀନବନ୍ଧୁ ଫାଉଣ୍ଡେସନ, ସାହି ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ପ୍ରମୁଖ ସଂସ୍ଥାମାନେ ଯୋଗଦାନ ଦେଇଥିଲେ। ଅପଡେଟ୍ 3 ନ୍ୟୁଜ୍ରେ ସମୟ ଏବେ ବ୍ରେକ୍ର।